ସ୍ୱର ବବି ଦାସ। ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ବବି ଦାସ। ନିଜ ସରକାରର ଅପାରଗତା ଘୋଡାଇବା ପାଇଁ ବିଳିବିଳେଇ ହେଉଛନ୍ତି ବବି। ପ୍ରଣବ ପ୍ରକାଶ ଦାସ ଆଜିକାର ଯେ ସାଂସଦ ପ୍ରାର୍ଥୀ ସାଧାରଣ ସମ୍ପାଦକ ଦିନେ କୌଣସି ମିଟିଂରେ କହିଛନ୍ତି କି ଯେଉଁ ବିଷୟ ଅବଗତ କରିବା କଥା, ଆୱାରନେସ୍ କରିବା କଥା, ଜଣାଇବା କଥା, ତାର ଉପରେ ଆଗାମୀ ଦିନରେ କଥା କହିବେ କି? ବବିଙ୍କୁ ଆଇନା ଦେଖାଇଲେ ବିଜେପି ନେତା ରବି ନାୟକ। ରବିଙ୍କ ପ୍ରଶ୍ନ, ବବି କେତେ ତେଲିଆ ତାହା ଲୋକେ ଜାଣିଛନ୍ତି। ଆଗକୁ ଖୋଲାଯିବ ବବିଙ୍କ ପୋଲ। 24 ବର୍ଷ ସରକାରରେ ରହିବା ପରେ ନିଜର ଅପାରଗତା ଘୋଡାଇବା ପାଇଁ ଏବେ ବିଳି ବିଳେଇ ହେଉଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଆଉ ବବିଙ୍କୁ ସିଧା ସିଧା ନିଶାନା କରିଛନ୍ତି ବରିଷ୍ଠ ବିଜେପି ନେତା ତଥା କୁଚିଣ୍ଡା ବିଜେପିର ବିଧାୟକ ପ୍ରାର୍ଥୀ ରବି ନାୟକ। ରବି ନାୟକ କେବଳ ଟାର୍ଗେଟ କରିନାହାନ୍ତି, ବରଂ ରାଜ୍ୟ ସରକାରଙ୍କୁ ହିସାବ ମାଗିଛନ୍ତି। ରବି କହିଛନ୍ତି, ଆଜି ଚାଷୀ କାହିଁକି ତାର ହୋପ୍ ପାଉନାହିଁ, ଚାଷୀର ବିଲକୁ କାହିଁକି ପାଣି ଆସୁନାହିଁ, ବେଡେନ ନଦୀରେ ବ୍ୟାରେଜ ହେବାର କଥା କୁଆଡ଼େ ଗଲା, କାହିଁକି କୁଚିଣ୍ଡାରେ ଲୋକେ ଦାଦନ ଖଟୁଛନ୍ତି, କାହିଁକି କୁଚିଣ୍ଡା ଲୋକ ଶୁଦ୍ଧ ପିଇବା ପାଣି ପାଉନାହାନ୍ତି। ମୁଖ୍ୟମନ୍ତ୍ରୀ କୁଚିଣ୍ଡାବାସୀଙ୍କ ସହ ବିଶ୍ୱାସଘାତକତା କରିଛନ୍ତି, ଫଳ କରି ସୀମିତ ରହିଯାଇଛି କୁଚିଣ୍ଡାର ବିକାଶ। 2014 ମସିହାରେ ମୁଖ୍ୟମନ୍ତ୍ରୀ କୁଚିଣ୍ଡା ଗସ୍ତ ସମୟରେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ଏବଂ ଭୂମି ପୂଜନ ବି କରିଥିଲେ ଯେ ଏଠିକାର ଯେଉଁ ଜଳ ସମ୍ପଦ ଅଛି ସେ ଜଳ ସମ୍ପଦକୁ ଚାଷରେ ବିନିଯୋଗ କରିବା ପାଇଁ। ସେ ପ୍ରତିଶ୍ରୁତି ଆଜି ପାଣିର ଗାର ହୋଇଛି, ଏବେ ବି ଫଲକ ତାଙ୍କର ଲାଗିଛି, କୌଣସି କାମ ହୋଇନାହିଁ। ଭେଡ଼େନ ନଦୀ ଅବବାହିକାରେ ଏକ ବ୍ୟାରେଜର ଫଲକ ପାଇଁ ଦୁଇ ଥର ଗଲେ, କିନ୍ତୁ କାମ ଆରମ୍ଭ ହୋଇପାରିଲା ନାହିଁ। ତ ଚାଷୀମାନଙ୍କ ପାଇଁ କେତେ ଦରଦ ଅଛି ଏହା ପ୍ରତିପାଦିତ ହେଉଛି ଏ ବିଷୟକୁ ଦେଖିଲା ଭିତରେ। ଆଦିବାସୀଙ୍କ ପାଇଁ ନବୀନ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଲଘୁ ବନଜାତ ଦ୍ରବ୍ୟର ଉଚିତ ମୂଲ୍ୟ କାହାକୁ ମିଳୁନାହିଁ। କେନ୍ଦ୍ରର ମୋଦି ସରକାର ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଯେଉଁ ସହାୟତା ପଠାଉଛନ୍ତି କୁଚିଣ୍ଡାବାସୀ, ସେଥିରୁ କାହିଁକି ବଞ୍ଚିତ ହେଉଛନ୍ତି ସେ ନେଇ ବବି ବାବୁ ମୁହଁ ଖୋଲିବେ କି ବୋଲି ପ୍ରଶ୍ନ କରିଛନ୍ତି ରବି। ଏଠିକାର ଯେଉଁ 60% ଆଦିବାସୀ ଅଛନ୍ତି ଏବଂ ଯେଉଁମାନେ ବି ଅଣ ଆଦିବାସୀ ଅଛନ୍ତି, ଜଙ୍ଗଲ ବନଜାତ ଦ୍ରବ୍ୟ ଉପରେ ତାଙ୍କର ବିଶେଷତଃ ଛୋଟ ମୋଟ ଭରଣ ପୋଷଣ ହୋଇଥାଏ, କିନ୍ତୁ ଏଠିକାର ଅଣ୍ଡର ରେଟ୍ରେ ସବୁ ବିଷୟ ବିକ୍ରି ହେଉଛି। ଆମେ ଶାଳ ମଞ୍ଜି 20 ଟଙ୍କା MSP ଥିବା ଭିତରେ 8 ରୁ 10 ଟଙ୍କାରେ ବିକ୍ରି ହେଉଛି। ଏ ବିଷୟ ଆଗରୁ ଯେଉଁ ଘଟଣା ଥିଲା ତ ସେ ବିଷୟରେ କିଛି ନାହିଁ। ବହୁତ ଥର ଗସ୍ତ ପରେ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏ ବିଷୟରେ କେବେ ଦୃଷ୍ଟି ଦେଇଛନ୍ତି ଯେ କାହିଁକି ଅଣ୍ଡର ରେଟ୍ରେ ଲଘୁ ବନଜାତ ଦ୍ରବ୍ୟ ବିକ୍ରି ହେଲା? ଏବଂ ସେମାନଙ୍କୁ ତାଙ୍କର କାର୍ଯ୍ୟକର୍ତ୍ତାମାନେ କହିଥିବେ, ଲୋକମାନେ କହିଥିବେ, ତାର ଉପରେ କ'ଣ ବିହିତ ବ୍ୟବସ୍ଥା କରୁଛନ୍ତି ସେ ବିଷୟରେ ଦୃଷ୍ଟି ଦେବେ କି? ରୂପାନ୍ତରଣକୁ ନେଇ ସରକାର ମାରୁଛନ୍ତି ବାହାସ୍ପୋଟ, ଗାଁ ଗାଁ ବୁଲି ଭାଷଣ ମାରୁଛନ୍ତି ବିଜେଡିର ନେତା। ହେଲେ ଆଜି କୁଚିଣ୍ଡାର ଯୁବକ କାହିଁକି ଦାଦନ ଖଟିବାକୁ ଯାଉଛନ୍ତି, ଏହାର ହିସାବ କିଏ ଦେବ ବୋଲି ବିଜେଡିକୁ ପ୍ରଶ୍ନ କରିଛି ବିଜେପି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।